ସିଏ ଗୋଟିଏ ଯୁଗ ଥିଲା ସାମ୍ରାଜ୍ୟବାଦୀ କଲୋନିଆଲ ଶାସନରେ ଶାସକକୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର କିଛି ଅନୁଦାନ ଥାଉ କି ନଥାଉ ପରମିଶନଟି ଯେହେତୁ ମିଳୁଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟରେ ତାଙ୍କ ନାଁରେ କରିଦେଲେ ଶୀଘ୍ର ଶୀଘ୍ର ଫାଇଲ୍ଟା ଚାଲିଯିବ ଆଉ ଗ୍ରିସିଂର ଆବଶ୍ୟକତା ପଡ଼ିବ ନାହିଁ କାହା କିନ୍ତୁ ସେ ରେଭେନ୍ସା କମିଶନର ଥିଲା ବେଳେ କି ପ୍ରକାରର ଅସୁବିଧା ଏ ରାଜ୍ୟରେ ଘଟିଛି କିଭଳି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣହାନୀ ଘଟିଛି ଏ କଥାଟିକୁ ମଧ୍ୟ ମଝିରେ ମଝିରେ ଆମକୁ ମନେ ପକେଇ ଦେଉଛି ଯେଉଁ କଥାଟି କହୁ କହୁ ମୁଁ ରହିଗଲି ଆଜି ବି ଆମ ସମାଜରେ ଏଭଳି କିଛି ଶାସକ ବର୍ଗ ଅଛନ୍ତି ଭାରତ ବର୍ଷରେ ଯିଏ ଚାହାନ୍ତି ତାଙ୍କ ନାଁରେ ବା ତାଙ୍କ ପରିବାର ନାଁରେ ସବୁକିଛି କେବଳ ଗୋଟେ ପରମିଶନ ଯେହେତୁ ସେମାନେ କରୁଛନ୍ତି ସରକାରୀ ଜାଗା ନୁହେଁ ଇଏ ଯେତେବେଳେ ହେଲା ଅର୍ଥ ଯାହା ଖର୍ଚ୍ଚ ହେଲା ସରକାରଙ୍କ ପକ୍ଷରୁ ନୁହେଁ ସବୁ ଆମର ଏଇଠିକାର ବିଶ୍ୱନାଥ ପରମ୍ପର ଦୁଇ ଝିଅ ନିରୁପମା ରଥଙ୍କ ପାଖରୁ ଆରମ୍ଭ କରିକି ଅନେକ ଜୟନ୍ତୀ ପଟ୍ଟନାୟକ ପର୍ଯ୍ୟନ୍ତ ଏମାନେ ସମସ୍ତେ ଏହି ବିଦ୍ୟାଳୟର ଛାତ୍ରୀ।